ଦେଖନ୍ତୁ, ଏହା ବହୁତ ଦୁଃଖ ଆଉ ପରିତାପର ବିଷୟ। ଯେଉଁ ଆମର ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିର ଥିଲା, ପୁରୁଣା ଇତିହାସ ଆଉ ଏବେ ଦେଖିବାକୁ ଗଲେ ଆକାଶ ପାତାଳ ପର। ବର୍ତ୍ତମାନ ପୁରୁଣା ଜମାନାରେ ଲୋକଙ୍କର ଯେଉଁ ଚିନ୍ତାଧାରା ଥିଲା, ଆମେ ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରିବା ପାଇଁ ଯାଉଥିଲୁ, ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ଯେ ଆମେ ସେଠି ପହଞ୍ଚୁଥିଲୁ, ବର୍ତ୍ତମାନ ତାକୁ ଉନ୍ନତିକରଣ ନାମରେ ଯେଉଁଭଳି ଭାବରେ ତାମିଲ ଶାସନ ଚାଲିଛି ଓଡ଼ିଶାରେ, ସେମିତି ପୁରା ତାଙ୍କରି ହିସାବରେ ଏଟାକୁ ପରିବର୍ତ୍ତନ କରାଯାଇ ଶ୍ରୀମନ୍ଦିର, ଆଉ ଶ୍ରୀମନ୍ଦିର ହିସାବରେ ବର୍ତ୍ତମାନ ଯେଉଁ ବାହାରୁ ଯେଉଁ ତାର ରହିଛି ସେଇଟା ସୌନ୍ଦର୍ଯ୍ୟକରଣ ଆଉ ନାହିଁ। ସୌନ୍ଦର୍ଯ୍ୟକରଣ ନାମ କରାଯାଉଛି କିନ୍ତୁ ସୌନ୍ଦର୍ଯ୍ୟକରଣ ଆଉ ନାହିଁ। ଚାରି ସାଇଡ଼ରେ ପାଇଖାନା, ତାଙ୍କର ସ୍ଥାନରେ ପାଇଖାନା ନାହିଁ। ଲୋକ ଭକ୍ତ କେତେ ମାତ୍ରାରେ ଅସନ୍ତୋଷ ହେଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର, କେତେ ଆଶା ନେଇକି ଭକ୍ତ ପହଞ୍ଚୁଛନ୍ତି। ପୂର୍ବରୁ ଆଉ ଗୋଟେ ମୁଖ୍ୟ ଜିନିଷ ଥିଲା, ଶ୍ରୀମନ୍ଦିରରେ ଆମର କୌଣସି ଅଣ ହିନ୍ଦୁ ପ୍ରବେଶ ନଥିଲା, କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ଯିଏ ଯେମିତି ପାରିଲା ସିଏ ମନ୍ଦିରକୁ ଯାଉଛି, ବସୁଛି, ମହାପ୍ରସାଦ ଖାଉଛନ୍ତି, ଏମିତି ବହୁତ ପ୍ରକାର ଜିନିଷ ହେଉଛି। ତେଣୁ ଏଇଟା ବହୁତ ଆମର ଓଡ଼ିଆର ଗୋଟେ ଭକ୍ତ ମାନେ ଭାବନାକୁ ବହୁତ ଦୁଃଖ ପହଞ୍ଚାଉଛି ଏଇଟା ଆମର ପାଇଁ। ଏଇଟା ଆମକୁ ବହୁତ କଷ୍ଟ ହେଉଛି ଯେ ଏଭଳି ଶାସନ ନ ହେଉ, ଆଉ ଏଭଳି ସୌନ୍ଦର୍ଯ୍ୟକରଣ ନାଁରେ ଭକ୍ତଙ୍କର ଭାବାବେଗକୁ ଆଘାତ ନ ପହଞ୍ଚୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।